ଆଜି ଶୁଣିବା ଆତ୍ମଜୀବନୀ ସାଧନାର ପଥେ ଭାଗ 12 ପରିଚ୍ଛେଦ 1932ରୁ 1937। ଗାନ୍ଧିଜୀ ବିଫଳ ମନେ ରଥ ହୋଇ ବିଲାତରୁ ଗୋଲ ଟେବୁଲ ବୈଠକରୁ ଫେରି ଆସି ଦେଖନ୍ତି ଯେ ଯୁକ୍ତ ପ୍ରଦେଶରେ କୃଷକମାନଙ୍କ ଭିତରେ ମହା ଆନ୍ଦୋଳନ ଓ ପଣ୍ଡିତ ଜବାହରଲାଲ ନେହେରୁ ଜେଲରେ। ସେହିପରି ସୀମାନ୍ତ ପ୍ରଦେଶରେ ଖାଁ ଅବଦୁଲ ଗଫର ଖାଁ ପ୍ରଭୃତିଙ୍କୁ ନେଇ ଜେଲ୍ ଦିଆ ହୋଇଗଲାଣି। ଏହାଛଡ଼ା ବଙ୍ଗଦେଶରେ ସନ୍ତ୍ରାସବାଦକୁ ସମୂଳେ ନିପାତ କରିବା ପାଇଁ ଗାଁକୁ ଗାଁ ସୈନ୍ୟ ପଠାଇ ଅକଥନୀୟ ଅତ୍ୟାଚାର ଲୀଳା ଲାଗିଛି। ଏ ଅବସ୍ଥାରେ କଂଗ୍ରେସ କାର୍ଯ୍ୟନିର୍ବାହକ ସମିତି ବସି ଗାନ୍ଧିଜୀଙ୍କୁ ପୁଣି ଆନ୍ଦୋଳନ ଚଳାଇବାକୁ ନିର୍ଦ୍ଦେଶ ଦେଲେ। ଗାନ୍ଧିଜୀ ପ୍ରଥମେ ବଡ଼ଲାଟଙ୍କ ସହିତ ଦେଖା କରିବାକୁ ଚାହିଁଥିଲେ, ମାତ୍ର ତାହା ମିଳିଲା ନାହିଁ। ଏଣୁ ହଠାତ୍ ଆନ୍ଦୋଳନ ଆରମ୍ଭ ହୋଇଗଲା। ଏଥର ସରକାରଙ୍କ ପକ୍ଷରୁ ସବୁ ଠିକ୍ ଥିଲା। ଇଙ୍ଗିତ ମାତ୍ରକେ ଏକ ସଙ୍ଗରେ ସବୁ ଆଇନ ଜାରି କରି ଭୀଷଣ ବେଗରେ ଦମନ ନୀତି ଚଳାଇ ଦେବା ପାଇଁ ତାହା ହିଁ ସେମାନେ କଲେ। ଏକ ସଙ୍ଗରେ କଂଗ୍ରେସ ଅନୁଷ୍ଠାନ, ବେଆଇନ ସ୍ୱେଚ୍ଛାସେବକ ଦଳ, ବେଆଇନ ଖବରକାଗଜ ଉପରେ କଟକଣା, ନେତା କର୍ମୀ ସମସ୍ତେ ଗିରଫତାର ହୋଇ ଏସବୁ ଘଟିଥିଲା। ମୁଁ ସେ ସମୟରେ ବ୍ୟସ୍ତ ହୋଇ ପୁରୀରେ କଂଗ୍ରେସ ଅଧିବେଶନ ପାଇଁ ହଜାର ହଜାର ଟଙ୍କା ଖରଚ ହୋଇ ଯାହା ମାମଲତା ଯୋଗାଡ଼ କରାଯାଇଛି, ତାକୁ ନିରାପଦ ରଖିବା ପାଇଁ ସେସବୁକୁ ସେଠାକାର ଜଣେ ଲୋକକୁ ବିକ୍ରି କରି ଦିଆହୋଇଛି ବୋଲି କାଗଜପତ୍ର କରି ଦେଇ ଓକିଲ ଜିମା କରିଦେଲି। ସରକାର ସେ ମାଲକୁ ଜବତ କରିବା ପରେ ସେ ଭଦ୍ରଲୋକ ଲଢ଼ି ସେ ସବୁ ଜିନିଷକୁ ଫେରସ୍ତ ପାଇଲେ। ମାତ୍ର ଯେ ଉଦ୍ଦେଶ୍ୟରେ ସେ ଆଇନଗତ ପେଞ୍ଚ ଖୋଲା ହୋଇଥିଲା, ତାହା ସାର୍ଥକ ହେଲା ନାହିଁ। କାରଣ ସେ ଭଦ୍ରଲୋକ କଂଗ୍ରେସ ପ୍ରତି ଅସାଧୁ ବ୍ୟବହାର କଲେ। ଫଳରେ କଂଗ୍ରେସର ବହୁତ କ୍ଷତି ହେଲା। ସରକାର କିଛି ମଧ୍ୟ ପାରିଲେ ନାହିଁ। ଆଚାର୍ଯ୍ୟ ମହାଶୟ, ଗୋପବାବୁ ଓ ନୀଳକଣ୍ଠବାବୁ ପ୍ରଭୃତି ନେତାମାନେ, ସ୍ୱେଚ୍ଛାସେବକ ଯେ ଯେଉଁଠି ଶିବିରରେ ଥିଲେ, ଯେତେ ଜଣାଶୁଣା କର୍ମୀ ଥିଲେ, ସମସ୍ତେ ଧରା ହୋଇଗଲେ। ମୁଁ ବାଲେଶ୍ୱରରେ ଯାଇ ଧରା ହେଲି। ସେଥର ମୋତେ ମୋଟେ 6 ମାସ ଜେଲ୍ ହେଲା ଓ ଖ ଶ୍ରେଣୀଭୁକ୍ତ କରାଗଲା। ମାତ୍ର ମୁଁ ଗ ଶ୍ରେଣୀଭୁକ୍ତ ହେବା ପାଇଁ ଦରଖାସ୍ତ କରିଥିଲି। ତାହା ନାମଞ୍ଜୁର ହୋଇଥିଲା। 6 ମାସ ଜେଲ୍ ହେବାର ମୁଁ ଟିକିଏ ଆନନ୍ଦିତ ହୋଇଥିଲି। ଏଇଥିପାଇଁ ସେ ଆନ୍ଦୋଳନ ମଝିରେ ବାହାରକୁ ଆସି ଆନ୍ଦୋଳନ ପରିଚାଳନା କରିବାର ଅବକାଶ ମିଳିବ। ଏଥର ମଧ୍ୟ ସେ ହଜାରୀବାଗ ଜେଲକୁ ଗଲି। ପୂର୍ବେ ଯେଉଁମାନେ ସେଠାରେ ଥିଲେ, ଏଥର ମଧ୍ୟ ପ୍ରାୟ ସେଇମାନେ। ମୁଁ ପୂର୍ବପରି ଏକ ଦୈନିକ କାର୍ଯ୍ୟ ନିର୍ଘଣ୍ଟ ପ୍ରସ୍ତୁତ କରି ସେଇ ଅନୁସାରେ ଚଳିଲି। ଏଥର ଜେଲରେ ମୋ ପକ୍ଷରେ ଉଲ୍ଲାସର ବିଷୟ ଏହା ଥିଲା ଯେ ସୁଭଦ୍ରା 3 ମାସ ଜେଲ୍ ଦଣ୍ଡ ଘେନି ହଜାରୀବାଗ ଜେଲରେ ଆସି ପହଞ୍ଚୁଥିଲେ। ଜେଲର ସାହେବଙ୍କ ଅନୁମତି କ୍ରମେ ଜେଲ୍ ଅଫିସରେ ଆମର ପ୍ରାୟ ପ୍ରତିଦିନ ସାକ୍ଷାତ ହେଉଥିଲା। ମୁଁ ଶୁଣି ପୁଲକିତ ହେଲି ଯେ ସେ ବାଲେଶ୍ୱର ଜିଲ୍ଲାରେ ଅନେକ ଅଞ୍ଚଳ ବୁଲି ନାରୀ ସେବିକା ସଂଗ୍ରହ କରି ଖୁବ୍ ଉତ୍ସାହ ଜନ୍ମାଇଛନ୍ତି। ନିଜକୁ ଦିନେ ଦିନେ 20-22 ମାଇଲ ବାଟ ଚାଲି କାମ କରିବାକୁ ହୋଇଛି। ଏସବୁ ମୋ ମନରେ ଆନନ୍ଦ ଜନ୍ମାଉଥାଏ। ମୁଁ ଭାବୁଥାଏ, ମୋ ମନ ଅନୁସାରେ ମୋ ସ୍ତ୍ରୀ କାମ କଲା ବୋଲି ମୋର ଯେପରି ଆନନ୍ଦ ହେଉଛି, ମନ ଅନୁସାରେ ତା ସ୍ୱାମୀ ଯଦି କାମ କରୁଥାନ୍ତା, ତେବେ ସେ ତ ସେପରି ଆନନ୍ଦିତ ହେଉଥାନ୍ତା। ଅର୍ଥାତ୍ ବର୍ତ୍ତମାନ କେବଳ ମୋ ମନ ନେବା ଛଡ଼ା ତା'ର ତ କାମରେ ଆଉ ସରସତା ନଥିବ। ଏ ଚିନ୍ତା ମନକୁ ଆସିବା ମାତ୍ରକେ ମୁଁ ତାକୁ ବନ୍ଦ କରିଦିଏ। ଆଉ ଏକ ଆନନ୍ଦର ବିଷୟ ମୋ ପକ୍ଷରେ ଥାଏ ଯେ ସେତେବେଳେ ଖାଁ ଅବଦୁଲ ଗଫର ଖାଁ ଓ ତାଙ୍କ ଭାଇ ହଜାରୀବାଗ ଜେଲରେ ନଜରବନ୍ଦୀରେ ରଖା ହୋଇଥାନ୍ତି। ସେ ଦୁହିଁଙ୍କ ସାଙ୍ଗରେ ଘନିଷ୍ଠ ଭାବରେ ମିଶିବାର ସୁଯୋଗ ମିଳିଥିଲା। ପ୍ରତିଦିନ ସକାଳେ ଏ ସନ୍ଧ୍ୟା ସମୟରେ ଏକ ସଙ୍ଗରେ ବୁଲିବା ହେଉଥାଏ। ଦୁହେଁଯାକ ହାଡ଼େ ହାଡ଼େ ବିପ୍ଳବୀ। ହିନ୍ଦୁ ଓ ମୁସଲମାନଙ୍କ ଭିତରେ ଧର୍ମକୁ ବାଦ ଦେଇ ସାମାଜିକ ସମ୍ପର୍କ ସ୍ଥାପିତ ହେଲେ ଭାରତର ସାମ୍ପ୍ରଦାୟିକ ପ୍ରଶ୍ନ ସମାହିତ ହେବ ବୋଲି ସେମାନେ ବିଶ୍ୱାସ କରୁଥିଲେ ଓ ମୋର ମଧ୍ୟ ସେ ବିଶ୍ୱାସ ଥିଲା। ଏଇଠି ମୁଁ ନୂତନ ଧର୍ମ ନାମକ ଏକ ଉପନ୍ୟାସ ଲେଖିଥିଲି, ଯାହା ପରେ ପ୍ରକାଶିତ ହୋଇଛି। ଯେଉଁ ହରିଜନ ଆନ୍ଦୋଳନ ପ୍ରାୟ 1.5 ବର୍ଷ ପରେ ମହାତ୍ମା ଗାନ୍ଧୀ ଆରମ୍ଭ କଲେ, ସେ ହରିଜନ ଆନ୍ଦୋଳନ ବିଷୟ ସେତେବେଳେ ମୋ ମନକୁ ଆସିଥିଲା ଓ ସେଥିପାଇଁ ସେ ଉପନ୍ୟାସ ଲେଖିଥିଲି। ମୁଁ ବରାବର ଲକ୍ଷ୍ୟ କରିଛି ଯେ ଗାନ୍ଧିଜୀଙ୍କ ଆନ୍ଦୋଳନର ମୂଳ ଦର୍ଶନ ଜଣେ ଉପଲବ୍ଧି କଲେ
ତାଙ୍କର ଗତିବିଧିର ସୂଚନା ଜଣେ ଆଗରୁ ପାଇପାରିବ। ଏହି ଜେଲରେ ମୋ ମନର ଏ କଥା ଉଠିଲା ଯେ ଗାନ୍ଧିଜୀ ଯେଉଁ ବିପ୍ଳବ ସୃଷ୍ଟି କରିଛନ୍ତି ତାହା କେବଳ ସାମୟିକ ରାଜନୈତିକ ବିକ୍ଷୋଭର ସୀମାବଦ୍ଧ ରହୁଛି ଓ ତାହା ସବୁବେଳେ ଜନସାଧାରଣଙ୍କ ଉତ୍ତେଜନା ଉପରେ ନିର୍ଭର କରୁଛି। ଏଣୁ ମୁଁ ଭାବିଲି ଯେ ଗାନ୍ଧିଜୀଙ୍କ ବିପ୍ଳବର ପରିକଳ୍ପନା ଅନୁସାରେ ଅସଂଖ୍ୟ ଲୋକ ନିଜର ଜୀବନ ଅତିବାହିତ କରିବା ଉଚିତ। ଅନ୍ତତଃ ମୁଁ ନିଜେ ସେ ଦିଗରେ ଚିନ୍ତା କରିବା ଉଚିତ। ଏହି ଚିନ୍ତାର ଗତିରେ ଅସ୍ପୃଶ୍ୟତା ନିବାରଣ ମନକୁ ଆସିଲା। ଏହା 1921 ସାଲୁ ପ୍ରଚାରିତ ହେଉଛି। କଥାର କଥା ହିସାବରେ ମାତ୍ର କାମରେ ଖୁବ୍ କମ୍ କରୁଛନ୍ତି। ଖଦୀ ଆନ୍ଦୋଳନ ମଧ୍ୟ ସେହିପରି। ପୋଷାକ ହିସାବରେ ଖଦୀ ପିନ୍ଧା ହେଉଛି, ମାତ୍ର ତା'ର ତତ୍ତ୍ୱ ଅନୁସରଣ କରି ଚଳିବା ହେଉନାହିଁ। ତେଣୁ ମୁଁ ମୋ ଭିତରେ ସ୍ଥିର କଲି ଯେ ଏ ଆନ୍ଦୋଳନ ପରେ ଅନ୍ତତଃ ଦୁଇଟି କାର୍ଯ୍ୟ ମୁଁ କରିବି। ପ୍ରଥମ, ନିଜ ଗାଁ ଓ ଆଖପାଖରେ ସୂତା କଟାଇ ସେଥିରୁ ପ୍ରସ୍ତୁତ ଲୁଗା ଆମ ଘର କିଣିବ। କେବଳ ନିଜ ବ୍ୟବହାର ପାଇଁ ନୁହଁ, ପ୍ରଥମାଷ୍ଟମୀ ପ୍ରଭୃତିରେ ଅନ୍ୟମାନଙ୍କୁ ଦେବା ପାଇଁ ମଧ୍ୟ। ଏହାଦ୍ୱାରା ଆମ ଘର ପଇସା ଆମ ସେଇଠି ବିତରିତ ହେବ। ଦ୍ୱିତୀୟ, ଅସ୍ପୃଶ୍ୟତାର ପୂର୍ଣ୍ଣ ବର୍ଜନ, ତାହାର ଅର୍ଥ ଜାତିପ୍ରଥାର ନିପାତ ମଧ୍ୟ ଆମ ଘରେ କରାଇ ଦେବାକୁ ହେବ। ଏହାକୁ ହିଁ ମୂଳ ଭିତ୍ତି କରି ନୂତନ ଧର୍ମ ଲେଖିଲି। ଏସବୁ କାମ ଘରେ କରାଇବାକୁ ଭାବୁଥିବା ବେଳେ ବାପାଙ୍କ ଚେହେରା ମୋ ଆଖି ଆଗରେ ନାଚିଯାଇ ମୋତେ ଦବାଇ ଦେଉଥାଏ। ମାତ୍ର ଦୃଢ଼ତାର ସହିତ ଏହା କରିବି ବୋଲି ସ୍ଥିର କଲି। ସେହି ଜେଲର ଜାତିପ୍ରଥା ନିପାତର ପ୍ରଥମ ମୋ ନିଜ ଜୀବନରେ ଆରମ୍ଭ କଲି। ତାହା ହେଉଛି ମୋ ପଇତାକୁ କାଢ଼ି ଫୋପାଡ଼ି ଦେଲି। ବିନା ପଇତାରେ ଖାଇବା ଓ ରହିବା ଆମ ଜାତିରେ ଅଚିନ୍ତନୀୟ ବ୍ୟାପାର। ସେ ଧାରଣାରେ ପିଲାଦିନୁ ବଢ଼ି ଆସିଛି। ଏପରିକି ଯେଉଁମାନେ ପଇତାକୁ ଓ ଜାତିକୁ ଇତ୍ୟାଦିକୁ ବିଶ୍ୱାସ କରନ୍ତି ନାହିଁ, ସେମାନେ ସମାଜକୁ ସମ୍ମାନ ବା ଭୟ କରନ୍ତି, କିମ୍ବା ନିଜ ମନ ଭିତରେ ଯେଉଁ ଗଭୀର କୋଣରେ ସେସବୁ ପ୍ରତି ଥିବା ବିଶ୍ୱାସ ଦ୍ୱାରା ପରିଚାଳିତ ହୋଇ ତାକୁ ବର୍ଜନ କରନ୍ତି ନାହିଁ, ଘରକୁ ଗଲେ ବିନା ପଇତାରେ ବାପାଙ୍କ ସମ୍ମୁଖୀନ ହେବାକୁ ହେବ, ସେଥିପାଇଁ ମନକୁ ଦୃଢ଼ କରୁଥାଏ। ମାତ୍ର ସେ ଦିଗରେ ଆଉ ଉଦ୍ୟମ ଦରକାର ପଡ଼ିଲା ନାହିଁ। ବାପାଙ୍କ ମତ ବିରୋଧରେ ଯିବା ପାଇଁ ନିଜକୁ ଯେ ଦୃଢ଼ କରୁଥିଲି, ଏଥିପାଇଁ ଅଳ୍ପଦିନ ସଙ୍କୋଚ ଅନୁଭବ କରିବାକୁ ହେଲା। ଆହୁରି ମଧ୍ୟ ଆଜି ପର୍ଯ୍ୟନ୍ତ ବାବାଙ୍କୁ ମୁଁ ସନ୍ତୋଷ ଦେଇନାହିଁ, ଅପରନ୍ତୁ ତାଙ୍କ ମନରେ ଭୀଷଣ ଆଘାତ ଦେଇଛି। ଏସବୁ କଥା ଟିକିନିଖି ମନେ ପଡ଼ି ମୋତେ ଦାରୁଣ ବ୍ୟଥା ଦେଲା। ଦିନେ ଜେଲରେ ମୋତେ ଡାକି ନେଇ ନାନା ପ୍ରକାର ଏଣୁତେଣୁ କଥାବାର୍ତ୍ତା କରି ଶେଷରେ ଏକ ତାର ଦେଖାଇଲେ ଯେ ବାବା ନିମୋନିଆ ରୋଗରେ ମରିଯାଇଛନ୍ତି। ମୁଁ କିଛି ନ କହି ସେଠାରୁ ଉଠି ଆସିଲି। ମୁହଁମାଡ଼ି ରାତିସାରା ପଡ଼ି ରହିଛି। ଜୀବନରେ ବାବାଙ୍କର ମୁଁ ସେବା କେବେ କରିପାରିଲି ନାହିଁ। ପର୍ବତ ପ୍ରମାଣ କବେ କେତେ ତାଙ୍କର ଆଶା ଚୁରମାର କରି ଧୂଳିସାତ୍ କରିଦେଇଛି। ତାଙ୍କ କଥା ନ ମାନି କଲେଜରେ ପଢ଼ିବା, ତାପରେ ତାଙ୍କୁ ଠକି ଦେଇ ଅସହଯୋଗ ଆନ୍ଦୋଳନରେ ଯୋଗ ଦେବା, ତାପରେ ସେ ମୂର୍ଖତାର କାର୍ଯ୍ୟ ତାଙ୍କୁ ରେଜିଷ୍ଟ୍ରି ନୋଟିସ୍ ଦେବା, ଶେଷରେ ସେ ମୋ ପ୍ରତି ସ୍ନେହଭରା ହୋଇ ମୋ ମନ ରକ୍ଷା କରିବା ପାଇଁ କଂଗ୍ରେସ ପ୍ରତି ସହାନୁଭୂତିଶୀଳ ହେବା, ଏସବୁ ବଡ଼ ବଡ଼ କଥା ସଙ୍ଗେ ମୋତେ କେତେ ଛୋଟ ଛୋଟ ଟିକିନିଖି କଥା ମୋ ମନରେ ସଦ୍ୟ ଘଟଣା ପରି ଅଭିନୟ ଏପରି ଆରମ୍ଭ କଲେ। ମୁଁ ଆତ୍ମଗ୍ଳାନିରେ ସଢ଼ିଗଲା ପରି ହୋଇଗଲି। ଏହି ସମୟରେ ସୁଭଦ୍ରା ଦେବୀ ମଧ୍ୟ ଜେଲରେ। ଅନ୍ତତଃ ସେ ଘରେ ଥିଲେ ବାବାଙ୍କର ମନବୋଧ ହୋଇଥାନ୍ତା। ଯାହା ହେବାର କଥା ହୋଇଗଲା। ଆମେ ଜେଲରେ ଥିବାବେଳେ ମୃତ୍ୟୁ ମଧ୍ୟ ଦାଉ ସାଧିଥିଲା। ଏହି ଚିନ୍ତାରେ ମୁଁ ଅସ୍ଥିର ହୋଇଗଲି। ଏହା ପରେ ପରେ ତାଙ୍କ ଅନୁପସ୍ଥିତିରେ ଘରର ଅବସ୍ଥା କ'ଣ ହେବ ଓ ମୁଁ ନିଜେ ସେଥିରେ କିପରି ପ୍ରଭାବିତ ହେବି, ଏ ଚିନ୍ତା ମଧ୍ୟ ମୋ ମନକୁ ଗ୍ରାସ କଲା। ତାଙ୍କର ପ୍ରତିପତ୍ତି ଆମ ଘରକୁ ନାନା ସ୍ଥାନୀୟ ବାଦବିବାଦରୁ ରକ୍ଷା କରୁଥିଲା। ତାଙ୍କ ବିନା ସେସବୁକୁ ମୋତେ ତୁଲାଇବାକୁ ହେବ। ହୁଏତ ସେଥିପାଇଁ ମୁଁ ଟିକିଏ ଛନ୍ଦି ହୋଇଯାଇପାରେ, ଏହି ଆଶଙ୍କା ମଧ୍ୟ ହେଉଥାଏ। ବାସ୍ତବିକ ଜେଲ୍ ଭିତରେ ମୃତ୍ୟୁ ଖବର ପାଇବାଠାରୁ ଯନ୍ତ୍ରଣାର ବିଷୟ ଆଉ କିଛି ନାହିଁ। ଯେତେ ଯାହା ମନରେ ଚିନ୍ତା ହେଉ, ଜେଲ୍ ଭିତରେ କିଛି କରିବାର ବାଟ ନଥାଏ। ଶେଷରେ ଚିନ୍ତା ନିଜ ଗତିରେ ହିଁ ନିଜେ ଶେଷ ହେବାକୁ ବସିଲା। ଧୀରେ ଧୀରେ ପ୍ରକୃତିସ୍ଥ ହୋଇ ନୂଆ କରି ଜୀବନ ଓ ପରିବାର କଥା ଭାବିଲି। ଇତିପୂର୍ବେ ଯେଉଁ ଦୁଇଟି ବିପ୍ଳବ ସାଧନ କରିବି ଭାବିଥିଲି, ତାକୁ ହିଁ ଆଲୋଚନା କଲି। ମୁଁ ସ୍ଥିର କଲି ଯେ ଆମ ଘରେ ଯେପରି ଭାବରେ ଦେବପୂଜା ହେଉଛି ତାକୁ ବଦଳାଇବାକୁ ହେବ। ପ୍ରତ୍ୟେକ ପର୍ବରେ ଠାକୁରଙ୍କର ଭୋଗ ଭାଗ, ଯାନିଯାତ୍ରା ଓ ଠାକୁରଙ୍କ ପଛରେ ଯେତେ ପ୍ରକାର ଖର୍ଚ୍ଚ, ତାକୁ ନିୟନ୍ତ୍ରିତ କରି ସେହି ଖର୍ଚ୍ଚକୁ ଏପରି ପରିଚାଳନା କରିବାକୁ ହେବ ଯେଉଁଥିରେ ସେହି ଦେବପୂଜାର ଅର୍ଥ ହେବ ବାସ୍ତବିକ ଜନସେବା। ଏ ଚିନ୍ତା ମୋ ମନକୁ ଏପରି ମାନିଲା ଯେ ଏହାକୁ ମଧ୍ୟ ସେହି ନୂତନ ଧର୍ମ ଉପନ୍ୟାସରେ ଲେଖିଦେଲି। ବାବାଙ୍କ ଦଶା ଶୁଦ୍ଧିକର୍ମ ବେଳକୁ ମୋ ସାନ ଭାଇ କାହ୍ନୁଚରଣ ଠାକୁ ତାର
कली जे श्राद्धरे बेसी पैसा जेपरी खर्च नुहे। सेतेबेले रामनवमी निकट होई आसुथाए से उपलक्षे जहाँ बंद करने मध्य तारे उल्लेख करी। तार अनुसार सेठी काम हैला। मु परे सुनली जे मु ओ मोर स्त्री जदि सेतेबेले जेल न थांतु तेबे लोके कहि थांते बेस ए कुळांगर पुओ बापा मला मात्रके सबू बंद बांद करदेला। प्रथम 6 मासर जेल काल शेष होबाकू बसला। एठारे यह उल्लेख करबाकू हेबो जे एथर मध्य जेल आसुथिबा शासन आईन प्रवर्तन बेले किपरि क्षमता लाभ करबाकू हेबो सेथिपाई जोरसोरे दल गठन चली थाए। प्रतिदिन से विषय आलोचना और सेथिपाई कर्म कौशल निर्णय देखि मते बड़ विरक्त बोध होउथाए। सेतेबेले तृतीय गोल टेबल बैठक शेष होई शासन परिवर्तन कौन हेबो से विषय विभिन्न दिगरे कमिशन माने नियुक्ति होई कार्य आरंभ हो जाय थाए। जथा कथा एही समय रे कांग्रेस को निज हाथ रे रखिनेले शेष रे कांग्रेस जरिया आम हाथ को क्षमता आसीबो। एहा ही समस्त उद्यमर लक्ष्य थाए। आम ओडिशार केते जण बंदी नीलकंठ बाबू को केन्द्र करी उद्यम चलाई थांती। एथिरु गोपबाबू आचार्य महाशय लिंगराज बाबू और मते बाद रखी ए सब काम चली थाए। एपरिकी सेमानक उद्यम को यशस्वी करबा पई हेले आमर प्रतिष्ठा नष्ट करबाकू हेबो। ए मध्य कर्म कौशल भितरे रखा जाय थाए। आहुरी मध्य मु सुनिली जे तदनुसारे काम आरंभ होई गलानी। मु एते व्यस्त अनुभव कली जे ए देश स्वराज्य पाई वास्तविक उपयुक्त होई नाही। मात्र पुणी भाविली सबु देश रे सबु आंदोलन रे ए श्रेणीर लोक थांती और जे कोनसे राजनीति आंदोलन रे ए सबु एक अपरिहार्य दोष। जेलु खलास होई बालेश्वर आसिली। प्रथमे मोर चिंतार विषय हैला जे बाबांक मृत्यु परे मु थरे घर को जाई चली आसिबि कि ना। मात्र मु भाबी देखिली जे आंदोलन चलिथिबा बेले मोर घर को जिबा उचित नुहे, तेणु मु गले नाही। ए समय शुणिली जे गोप बाबूंक विरुद्ध रे रमादेवी विरुद्ध रे और मो विरुद्ध रे पाटना कैंप रे बंदी मानक भितरे नाना कुश्चा रटना चली। दले लोक लागी पड़ी विश्वास जन्माइबाकू चाहूँचंती जे मनुष्यर को जेते खराब गुण अच्छी सबू आमठारे। ए संपर्क में मु शुणिली जे बापांक मृत्यु खबर शुणी क्षमा प्रार्थना मागी मु जेलु चली आछि बोली प्रचारित हेउछि। यह छड़ा आउ केते कथा प्रचारित हेउतबार मु शुणिली जहाँ लिखिबा अश्लील। आहुरी मध्य शुणिली जे दले आमको समर्थन करिबारे लागिछंती। ए दुई दल भितरे पिटापिटी पर्यंत होई गलानी। मु भाविली स्वराज्य आंदोलन रे जेल जाई स्वराज्यर चिंता कण बंदी मानक मनर चलीगलानी। धरिनिया जाऊ जे मु जणे अति खराब लोक और मो विरोध में प्रचार होता दोष जाक सब सत्य, ताहले कण आमे ही आलोचनार विषय स्वराज्य नुहे। अहिंसात्मक आंदोलन बोली सिना प्रतिष्ठार कथा उठुची, नइले तो सशस्त्र विद्रोहर किए केउंटी लुचि थांते बा जेल केते कटकणा रखा होई थांता तार कल्पना सुधा करिहेब नाही। मु आम कांग्रेस अनुष्ठानर दुर्बलता बुझीपारिली। परे शुणिली जे भारत सारा सबु जेल एहीपरि दलादली चलीथिला बोलिबा बाहुल्य जे आंदोलन रे बा आंदोलनकारी निष्ठार अभाव जोगु आंदोलन यशस्वी होई पारिला नाही। आउ एक बड़ कथा यही जे ए आंदोलन ने अनेक नुआ लोक जेल जाई थांती। से माने स्वराज्यर उन्मादन रे सबु छाड़ी जेल ले जाई देखिबा बेलकू सेमानक सम्मानित व्यक्ति माने स्वराज्य आलोचना परिवर्ते विभत्स व्यक्तिगत आलोचना रे नियुक्त। सेमाने अधिकांश जे निरुत्साह होई आसी कांग्रेस छाड़देले एथिबाई दायी से समकालीय जेल जीवन। बालेश्वर मु आसी शुणिली जड़े विशिष्ट लोक प्रकाश करुछंती जे महता बंचिथिबा पर्यंत तांकर और तांको परिवार प्रतिष्ठा बढ़ी पारिबो नाही। मु सीधा जाई तांको सम्मान सहकारे पचारिली मो शुणिबा कथा सत्य कि ना। से मानिले और कहिले जे एहा तांकर विश्वास। मु सेतेबेले भाबिली जे मो बालेश्वर रे आंदोलन संपर्क रे काम न करी कटक कले भल हेबो। सेतेबेले जो माने बाहर रही जाई थांती सेमानंकु निजर गोपन रे रखी लोक संग्रह करी से मानंक द्वारा आईन अमान्य कराई आंदोलन चलाई थांती। बालेश्वर जिल्ला रे आंदोलनर केन्द्र स्थल थाए फरासी डिंगा। यह फरासी सरकार अधीन रे एंड एठी रही सरदार सुरेंद्र जिल्लार आंदोलन चलाई थांती। मु निजको धराई देबी नाही अथच जेते दूर संभव प्रकाश भाव में काम करी यह मने मने भाविली। प्रथमे प्रजातंत्र प्रेस देखा गली। देखी
ଦେଖିଲି ପ୍ରେସ୍ ଘର ହତାକୁ ବେଆଇନ ଘୋଷଣା କରି ପୁଲିସ ଚାବି ପକାଇ ଦେଇଛି। ଆଉ ମଧ୍ୟ ଶୁଣିଥିଲି ଯେ ପ୍ରେସ୍କୁ 300 ଟଙ୍କା ଓ ଖବରକାଗଜକୁ 2000 ଟଙ୍କା ଏପରି ଜାମିନ ମଗାଯାଇଛି। ପ୍ରେସ୍ ଘର ସବୁ ଭାଙ୍ଗି ପଡ଼ିଲାନି। ସେଥିପାଇଁ ମୋ ମନ ବ୍ୟସ୍ତ ହେଲା ନାହିଁ। ମୁଁ ଫରାସୀ ଡିଙ୍ଗା ଗଲି। ସେଠାରେ ସୁରେନ୍ଦ୍ରଙ୍କ ସହିତ କଥାବାର୍ତ୍ତା କରି ସମସ୍ତ ଜାଣିଲି। ନୀଳାମ୍ବର ସେତେବେଳକୁ ଉତ୍ତର ବାଲେଶ୍ୱରରେ ନିଜେ ଏତେ ଗୋପନରେ ରଖି ଏତେ ଲୋକ ସଂଗ୍ରହ କରି ଆଇନ ଅମାନ୍ୟ ପାଇଁ ପଠାଉଛି ଯେ ମୁଁ ସମସ୍ତ ବୃତ୍ତାନ୍ତ ଶୁଣି ବିସ୍ମିତ ହେଲି। ମାତ୍ର ମୋତେ ଏସବୁ କିଛି ସୁଖ ଲାଗିଲା ନାହିଁ। କିନ୍ତୁ ଅନ୍ୟ ବାଟ ମୋତେ ଦେଖାଯାଉ ନଥାଏ। ନିଖିଳ ଭାରତ କଂଗ୍ରେସ କମିଟି ଅଫିସ ମଧ୍ୟ ସେହିପରି ଗୋପନରେ ଚାଲିଥାଏ। ତାପରେ ମୁଁ କଟକ ଗଲି। ସେଠାରେ ଯାଇ ରହିବି କେଉଁଠି? ସେଠି ଯେଉଁମାନେ ଆନ୍ଦୋଳନ ପରିଚାଳନା କରୁଛନ୍ତି ସେମାନେ ଲୁଚି କରି ଏପରି ଭାବରେ ରହୁଛନ୍ତି ଯେ ସେମାନେ କେଉଁଠି ଖାଉଛନ୍ତି ଓ କେଉଁଠି ରହୁଛନ୍ତି ଜାଣିବା ଦୁଷ୍କର। ମୁଁ ଭାବିଲି ପ୍ରଚାର ପତ୍ର ଛାପିବା ଓ ଚାରିଆଡ଼କୁ ଚିଠିପତ୍ର ଲେଖି ଆନ୍ଦୋଳନ ସଂଗଠନ କରିବା ଏସବୁ ପଛେ ଗୋପନରେ ହେଉ, ମାତ୍ର ଆନ୍ଦୋଳନକର୍ତ୍ତାମାନେ ଲୁଚି ରହିଲେ ଆନ୍ଦୋଳନରେ ବାଧା ଆସିବ। ତେଣୁ ମୁଁ ଯାଇ ଅଟଳ ବିହାରୀ ଆଚାର୍ଯ୍ୟଙ୍କ ଡାକ୍ତରଖାନା ବାରଣ୍ଡାରେ ରହିଲି। ମୋର ସୁପରିଚିତ ବନ୍ଧୁମାନେ କାଳେ ହଇରାଣରେ ପଡ଼ିବେ ବା ତାଙ୍କୁ ଅଡ଼ୁଆ ଲାଗିବ, ଏଣୁ ସେମାନଙ୍କ ଘରେ ରହିବା ପସନ୍ଦ କରିନଥିଲି। ସେ ଡାକ୍ତରଖାନା ବାରଣ୍ଡାରେ ରାତିରେ ଶୁଏ। ଗୋଟିଏ ଷ୍ଟୋଭରେ କିଛି ରାନ୍ଧିଦେଇ ଖାଇନିଏ ବା ହୋଟେଲରେ ଖାଏ। ପାଖରେ ଗୋଟିଏ ପାଇଖାନା ଥାଏ। ସେଠି ନିତ୍ୟକର୍ମ ସମାପନ କରେ। କଂଗ୍ରେସ ଅଫିସ ସବୁବେଳେ ମୋ ପକେଟରେ ଥାଏ। ପ୍ରଚାର ପତ୍ର ଛପାଇବା ଓ ସେଗୁଡ଼ିକ ସବୁ ଜିଲ୍ଲାରେ ବିଭିନ୍ନ କେନ୍ଦ୍ରକୁ ପଠାଇବା ପାଇଁ 2ଟି ବିଭାଗ ବିଭକ୍ତ କରି ଗୋଟିଏ ଗୋପନୀୟ ରୋଟେରୀରେ ପ୍ରାୟ 10,000 ପ୍ରଚାର ପତ୍ର ଛପା ହେଉଥିଲା ଓ ଆଉ ଗୋଟିଏ ଗୋପନୀୟ ସ୍ଥାନରେ ଡାକ ବିଭାଗ କାର୍ଯ୍ୟ କରୁଥାଏ। ସେହିଠାରୁ ସେସବୁ ଓ ଅନ୍ୟାନ୍ୟ ଚିଠିପତ୍ର ସବୁ ଆଡ଼କୁ ଯାଉଥିଲା। ଯେଉଁମାନେ ବିଲାତି ଲୁଗା ଦୋକାନ ଓ ଅଫିମ ଦୋକାନରେ ପିକେଟିଂ କରୁଥିଲେ ସେମାନେ ଅନ୍ୟତ୍ର ରହୁଥିଲେ ଓ ସେମାନଙ୍କ ସଂଗ୍ରହକାରୀମାନେ ମଧ୍ୟ ଆଉ ଏକ ସ୍ଥାନରେ ରହୁଥିଲେ। ମୋଟ କଥା ମୁଁ ଓ ଆଉ ଜଣେ 2 ଜଣ ପ୍ରକାଶ୍ୟ ଭାବରେ ରହିଲୁ, ଆଉ ସବୁ ଗୋପନରେ ରହିଲେ। ଏହିପରି ବନ୍ଦୋବସ୍ତ କଲି। ସେତେବେଳେ ବାସ୍ତବିକ ଜୀବନ ମରଣ ସମସ୍ୟା। ତେତେବେଳକାର ସରକାର କଂଗ୍ରେସକୁ ମୂଳୋପାଟିତ କରିଦେବ ବୋଲି ବଦ୍ଧପରିକର। କୌଣସି ପ୍ରକାର ବଞ୍ଚି ରହିବା ପାଇଁ କଂଗ୍ରେସ ନାକେଦମ ହୋଇ ଚେଷ୍ଟା କରୁଥାଏ। ଏ ଅବସ୍ଥାରେ ମଧ୍ୟ ଛୋଟ ଛୋଟ କଥାରେ ଠେଲାଠେଲି କର୍ମୀମାନଙ୍କ ଭିତରେ ହେଉଥିବାର ଦେଖି ମୁଁ ନିତାନ୍ତ ଦୁଃଖ ଅନୁଭବ କରୁଥିଲି। ନିଖିଳ ଭାରତ କଂଗ୍ରେସ ଅଫିସରୁ ଗୋପନୀୟ ଭାବରେ କଲିକତା ବାଟେ ଆସିବାର ବନ୍ଦୋବସ୍ତ ହୋଇଥାଏ। ଏ ସମ୍ପର୍କରେ ମୁଁ କଲିକତା କେତେଥର ଯାଇଛି। କର୍ମୀମାନଙ୍କ ସହିତ ମୋର ଦେଖା ଓ କଥାବାର୍ତ୍ତା ହେବାର ସମୟ ରାତି 2ଟା-3ଟା ବେଳେ ଟାଉନ ହଲ ପିଣ୍ଡାରେ ଥାଏ। ସେତେବେଳେ ଆଇନ ଅମାନ୍ୟ କଲେ ପୋଲିସ ଧରୁନଥାଏ। ଯଦି ଧରୁଥାଏ ତେବେ ଦିନେ 2 ଦିନ ଥାନାରେ ଅଟକାଇ ଛାଡ଼ି ଦେଉଥାଏ। ଏହା ଏପରି ଦେହଘଷା ହୋଇଯାଇଥାଏ ଯେ କର୍ମୀମାନଙ୍କର ମଧ୍ୟ ଶୈଥିଲ୍ୟ ଆସିଯାଇଥାଏ। ମୁଁ ଭାବିଲି ଜେଲଠାରୁ ବଳି ଆଉ କିଛି କଷଣ ବରଣ କରିବା ଭଳି କାମ କରିବା ଦରକାର, ଯଦ୍ୱାରା ଜେଲ୍ ନ ଦେଇ ପୋଲିସ ଅନ୍ୟ ଉପାୟରେ ନ ରହିବ। ଏଥିପାଇଁ କଂଗ୍ରେସ ତରଫରୁ ପ୍ରବଳ ଜିଦ୍ ଓ ଖୁବ୍ ସାହସ ଦରକାର। ସେଥିପାଇଁ ମୁଁ ସେତେବେଳେ କଚେରୀ ଆକ୍ରମଣର ଏକ କାର୍ଯ୍ୟକ୍ରମ ବାହାର କରିଥିଲି। ଅର୍ଥାତ୍ ସ୍ୱେଚ୍ଛାସେବକମାନେ କଚେରୀ ଭିତରକୁ ଯାଇ ହାକିମକୁ କହିବେ ଯେ ତାଙ୍କର ସେଠି ବସି ହୁକୁମ ଦେବାର କ୍ଷମତା ନାହିଁ ଓ ସେଠାରେ ଥିବା କାଗଜପତ୍ର ନଷ୍ଟ କରିଦେବେ। ଏ କାର୍ଯ୍ୟକ୍ରମ ସୁଧୀର ଘୋଷ ଅତି ଦକ୍ଷତାର ସହିତ କରିଥିଲେ। କେତେ କର୍ମୀ ସେତେବେଳେ ଏହାକୁ ପସନ୍ଦ କରିନଥିଲେ। ସେତେବେଳୁ କଂଗ୍ରେସ ଭିତରୁ ହିଂସା ଓ ଅହିଂସାର ପ୍ରଶ୍ନ ଉଠିଲାଣି। ଅର୍ଥାତ୍ କେତେକ ନିଜକୁ ଅହିଂସାବାଦୀ ମନେକରି ଅନ୍ୟକୁ ହିଂସାବାଦୀ କହି ଉଡ଼ାଇ ଦେବାର ଘୃଣା କରିବାକୁ ଚାଲିଲେଣି। ମୋର ଉପଯୁକ୍ତ କାର୍ଯ୍ୟକ୍ରମ ହିଂସାତ୍ମକ ବୋଲି କେତେକ କହିଲେ, ମାତ୍ର ମୁଁ ଦେଖୁଥାଏ ଯେ ନିପଟକ ପୁରୁଷତାରେ ଧୀରେ ଧୀରେ ଗ୍ରାସ କରି ଯାଇଛି। ସେପରି ତଳେ ସାହସର ସଞ୍ଚାର ପାଇଁ ଏ କାର୍ଯ୍ୟକ୍ରମ ମୋତେ ସୁଝୁଥାଏ, ତାହା ମୁଁ କରିଯାଉଥାଏ। ତାପରେ ଆଉ ଏକ କଥା ମୋ ମନରେ ପଡ଼ିଲା, ସେ ହେଉଛି ଗିରଫଦାର ପ୍ରତିରୋଧ କରିବା। ଅର୍ଥାତ୍ ପୁଲିସ ଗିରଫଦାର ହେଲେ ବୋଲି କହିଦେଲେ ତା କଥା ମାନି ସିଧା ତା ସାଙ୍ଗରେ ନିଜ ବଳ ଖରଚ କରି ନ ଯାଇ ତା କଥାକୁ ନ ମାନିବା ଓ ପୋଲିସ ବଳରେ ଜେଲକୁ ଯିବା। ଏହାକୁ ମଧ୍ୟ ଚଳାଇଲି। ବହୁ ସ୍ୱେଚ୍ଛାସେବକ ତଳେ ପଡ଼ି ଝିଙ୍କାଟଣାରେ ଦେହ ହାତ ରକ୍ତାକ୍ତ ହୋଇଯାଇ ମଧ୍ୟ ଆପେ ଆପେ ଜେଲକୁ ଗଲେ ନାହିଁ। ଏହାର ନେତୃତ୍ୱ ଶ୍ରୀ ସୁରେନ୍ଦ୍ରନାଥ ଦ୍ୱିବେଦୀ ଗ୍ରହଣ କରି ଦକ୍ଷତାର ସହିତ କାମ କରାଇଥିଲେ।
तापरे आउ एक कथा मो मनरे उठिला से हेउची बिलात लुगा दोकानी को नोटिस देई से दुकान भितर पशि बिलात लुगा को नष्ट करदेबा। ए प्रश्न उठिला जड़े बक्सी बजार लुगा दोकानी जिद करी कांग्रेस निर्देश न मानिबारु ताकू आगर नोटिस दियागला और निर्दिष्ट समय स्वेच्छासेवक माने ता दुकान रे पशिबाको चेष्टा कले। से पुलिस अणाई सेठारे रखाई थाए। पुलिस स्वेच्छासेवी माननकु निर्धुम माड़ देउथांती एणे एमाने ठेली पशिबाको भीषण प्रयत्न करुथांती। शेषरे जड़े केते पशि जाए एसिड ढालीदेवा फल गोटे गांठी लुगा नष्ट होईगला। ए कार्य नित्यांत हिंसात्मक हैला बोली मो विरोध में अभियोग आसला। ए सबू मु बहुत विचार चिंता करी स्थिर करिथिबारु मो हिंसा अहिंसार धुआरे विव्रत हेउनथिली। ए सबू कार्यक्रम भितरे आ गोटे विषय मते लागुथिला से होची भारतीय कर्मचारी मानक मनर परिवर्तन। ए उद्देश्य रे सुभद्रा महताबक नाम रे अनेक इंग्राजी चिठी सबू भारतीय हाकिम मानक ठारू डाकरे पठाउथिली। सेमानक हृदय को स्पर्श करबा पई मु बहु कथा लिखुथिली। एहा केउंटी किपरि काम करुथिला ताहा मते जणा नाही, मात्र एहा निश्चित जानुथिली जे आमर लोक कुराड़ी बेंट होइथिबा पर्यंत आम उपरे चोट लागुथिबो, एणु सेठी निजर परिवर्तन आवश्यक। इतिमध्ये आउ एक कार्यक्रम चलिला से होची आश्रम दखल उद्यम। कटक रे स्वराज्यश्रम पुलिस दखल करी रखी थाए। मु बंदोबस्त कली जे दल दल स्वेच्छासेवक लाठी बंदूकर सम्मुखीन होई से आश्रम दखल करी सेठारे रहिबे। एथिपाई स्वेच्छासेवकंकु प्रस्तुत करिबा विशेषतः मु निजे दूररे रही एमानंकु एथिरे प्रवर्ताइबा कि कठिन काम थिला सहजरे अनुमेय। टाउन हॉल पिंडारे स्वेच्छासेवक मानंकु मोर शक्ति मते प्रवर्तना देली। सेमाने उत्साहित हेले चारिआडे ए कार्यक्रमर समर्थक वायुमंडल सृष्टि करिबा पई नाना प्रकार प्रचार पत्र वितरण कराइली। एथिपाई विधिमते एक योजना प्रस्तुत कली। ठीक एका दिन के अनेक आड़े एपरिकी कराइबा बंदोबस्त कली। बालेश्वर नारी आश्रम जहाँ नारी शिक्षा समिति 1931 साल स्थापन करथिले ता पुलिस दखल करी नै थाए। सेठी मो भौणी श्रीमती मैना देवी नेतृत्व में नारी स्वेच्छासेवी माने नारी आश्रम दखल करिबार उद्यम रखिथिले। एमानक उपरे लाठीमाड़ होइतिला ओ एमाने गिरफ्तार होई जिबा परे ए कार्यक्रम आउ चली पारिला नाही। कटक किंतु सफलता लाभ कला। प्रथम दिन मते 6 जन खूब साहस करी आश्रम भितरु पशिबाकू चेष्टा कले। आगुरु नोटिस दिया होइतिबारु लाठीधारी पुलिस सहित निजे पुलिस साहब थांती। स्वेच्छासेवक मानक उपरे भीषण माड़ हैला, एपरिकी समस्ते बेहोश होई पड़िले। तापरे पुलिस चलीगले। ए समस्त को डाक्तरखाना को बहिनिया गला। चारिआडे राष्ट्र होइगला जे 2 जन सत्याग्रही मरीगले। एहा फलरे प्रबल उत्तेजना सहर सारा व्यापीगला। पुणी परदिन 13 जन सत्याग्रही सेहीपरि उद्यम करी प्रबल माड़ खाई पड़िले। द्वितीय दिन दर्शक प्राय 2000 थिले। दर्शक मानक भितरु अनेक मध्य माड़ खाइले। पुणी उत्तेजना बढ़िला। तृतीय दिन मु सुनिली जे बंधु कधारी पुलिस आसचंती और पुलिस साहेब को संगे जिला मजिस्ट्रेट आसचंती। मु भाविली जे से दिन निश्चय गुली देव और गुली खाई मरिबार सौभाग्य मते अर्जन करिबाकू हेबो। मु निर्दिष्ट समय रे आसी घटनास्थल रे पहुँचली। प्राय 5000 दर्शक जमा होई थांती। तत्पूर्व आश्रम चारिपाखे 5 जनरू बेसी लोक एकत्र हेबे नाही बोली 144 धारा नोटिस जारी होइथिला। हेले लोक आईन अमान्य करी रुंड होई थांती। मोर सेतबेले मुर्मुर्मुहु रोमांच जात हेउथाय। निर्दिष्ट समय रे 14 जन सत्याग्रही जय महात्मा गांधी जी की जय, इनकलाब जिंदाबाद निनाद करी आश्रम फाटक भीतर को पशिबाकू उद्यम करिबा बेले जिला मजिस्ट्रेट जाई आगरू उगाड़ी खूब नरम भाव पचारे कौन आपण माने चाहती। पूर्वर ए भारतीय मजिस्ट्रेट को पाखकू सुभद्रा महताब को नाम रे एक हृदय स्पर्श करबा भली एक पत्र जाइथाय। मजिस्ट्रेट को उत्तर रे सत्याग्रही नेता श्रीमान जोगेंद्र बोस कहले आमे चाहूँ एठी रहिबा पाई। एहार उत्तर रे मजिस्ट्रेट कहले अच्छा एठी रहिबाकू अनुमति देबी, मात्र एठी जे रहिबे तांको धरी नहीं जेल दिया जिवो। एहार उत्तर रे जोगेंद्र कहले ता आपण करंतु पछके, मात्र आमे एठारे रहिबाकू चाहूँ। परे मजिस्ट्रेट समस्त सत्याग्रही को आश्रम भीतर को छाड़ीदेले। तापरे आईन अमान्य करिबा सत्याग्रही माने एहिठारे रहिले। मझिरे मझिरे पुलिस आसी जेते जन को पानी धरी नहीं जाती, मात्र आश्रम आमको आम दखल को आसिला।
ସେତେବେଳେ ଲୋକଙ୍କ ଭିତରେ ଭାରି ଉତ୍ସାହ ହୋଇଥିଲା। ମାତ୍ର ଜିଲ୍ଲା ମାଜିଷ୍ଟ୍ରେଟଙ୍କର ଏହି ଆଚରଣ ଫଳରେ ଉତ୍ସାହ କମିଗଲା। ଏପରିକି ସତ୍ୟାଗ୍ରହୀମାନଙ୍କ ମଧ୍ୟରେ ଉତ୍ସାହ କମିଗଲା। ମୋଟ କଥା ସେତେବେଳେ ଯେଉଁ ଅବସ୍ଥା ହୋଇଥାଏ ସେଥିରେ ସରକାରଙ୍କୁ ଅଚଳ କରିଦେବା ଭଳି ଆନ୍ଦୋଳନ କରିବା ପାଇଁ ଲୋକଙ୍କ ଶକ୍ତି ନଥାଏ। ଏପରିକି କିଏ କେଉଁଠି ପିକେଟିଂ କଲା, କିଏ ମହାତ୍ମା ଗାନ୍ଧୀଜୀଙ୍କ ଜୟ କହିଲା, କିଏ ଯାଇ ଆଶ୍ରମରେ ରହିଲା ଇତ୍ୟାଦି କଥାକୁ ସରକାର ଯଦି ଖାତିର କରୁନଥାନ୍ତେ ତେବେ ଆନ୍ଦୋଳନ ବନ୍ଦ ହୋଇ ଯାଇସାରିଥାନ୍ତା। ସେତେବେଳେ ବାସ୍ତବିକ ସରକାରଙ୍କ ତରଫରୁ ଚିମୁଟା ଚିମୁଟି କରୁଥିବାରୁ ଯାହା କିଛି ପ୍ରତିକ୍ରିୟା ହେଉଥାଏ, ଅହିଂସାତ୍ମକ ଆନ୍ଦୋଳନରେ ଏହି ଅବସ୍ଥା ଦେଖି କିପରି ସମ୍ମୁଖୀନ ହେବାକୁ ହେବ ଏହା ହିଁ ପ୍ରଶ୍ନ ଥାଏ। ଏ ପ୍ରଶ୍ନ ସେତେବେଳେ ନବକୃଷ୍ଣ ଚୌଧୁରୀ ଖଲାସ ହୋଇ ଆସିବା ପରେ ଆମ ଭିତରେ ବହୁଥର ବହୁ ସମୟରେ ଆଲୋଚନା କରିଛନ୍ତି। ଜନତା ଆନ୍ଦୋଳନ ପରି ସାନୁକମ୍ପା, ମାତ୍ର ସେମାନେ କର୍ମଠ ଭାବରେ ଯୋଗ ଦେଉ ନଥାନ୍ତି। ମୁଷ୍ଟିମେୟ ଲୋକ ଏଠୁ ସେଠୁ ସଂଗୃହୀତ ହୋଇ ଆସି ପିକେଟିଂ ଇତ୍ୟାଦି କଲେ ସରକାର ତ ଅଚଳ ହୋଇଯିବେ ନାହିଁ। ଏକମାତ୍ର ଉପାୟ, ଯଦି ଭାରତୀୟ କର୍ମଚାରୀମାନେ ହାତ ଛାଡ଼ି ଦିଅନ୍ତେ ସେମାନେ ବା ସେ ଅବସ୍ଥାକୁ କିପରି ଆସିବେ, ଏହା ଚିନ୍ତା କରି ସେ ସମୟରେ କେତେକ ଅତ୍ୟାଚାରୀ ପୁଲିସ କର୍ମଚାରୀଙ୍କ ଗାଁରେ ସେମାନଙ୍କ ବିରୁଦ୍ଧରେ ଜନମତ ସୃଷ୍ଟି କରିବାକୁ ଚେଷ୍ଟା କରିଥିଲି, ମାତ୍ର ସେଥିରେ ନିଷ୍ଫଳ ହେଲି। ମୋଟ କଥା ଓତପ୍ରୋତ ଭାବରେ ଦେଶରେ ଜାତୀୟତା ଓ ଜାଗରଣ ପ୍ରଭାବ ନ ରହିଲେ, ଏପରି ପ୍ରଭାବ ଯାହା ବେଗରେ ବିଦେଶୀ ସରକାରଙ୍କ ସହିତ ସମ୍ପର୍କ ରଖିଲେ ଯେ କେହି କୁଆଡ଼େ ଭାସିଯିବେ, ସେପରି ଅବସ୍ଥା ସୃଷ୍ଟି ନ ହେଲେ ଗଣ ଆନ୍ଦୋଳନ ଯଶସ୍ୱୀ ହୋଇ ପାରିବ ନାହିଁ ବୋଲି ଆମେ ଚିନ୍ତା କଲୁ। ତେବେ ସେ ଦିଗରେ ଶିକ୍ଷିତ ହେବା ପାଇଁ ଚାଲିଥିବା ଆନ୍ଦୋଳନର ପ୍ରୟୋଜନୀୟତା ଆମେ ଉପଲବ୍ଧ କରୁଥାଉ। ମାତ୍ର ସେତେବେଳେ ପ୍ରଶ୍ନ ଥାଏ, ବ୍ରିଟିଶ ସରକାରଙ୍କ ପ୍ରବଳ ଦମନ ନୀତି ଫଳରେ କୌଣସି ପ୍ରକାରେ ସମ୍ଭାଳିଯିବା, ସେଥିପାଇଁ ବା ବାଟ କ'ଣ? ଧୀରେ ଧୀରେ ଅବସ୍ଥା ଏପରି ହେଲା ଯେ ଅର୍ଥାଭାବରୁ ଆନ୍ଦୋଳନରେ ମଧ୍ୟ ବାଧା ଘଟିଲା। ସେତେବେଳେ ଘରୁ କେତେକ ସୁନା ଆଣି ବିକ୍ରି କରି ଦିନା କେତେ କାମ ଚଳାଇଲି। ତାପରେ ମୁଁ ଓ ମୋ ସାଙ୍ଗରେ ଥିବା ଗୁଣନିଧି ମହାନ୍ତି ଦୁହେଁ ଆମେ ଖାଇବା କମାଇଲୁ। ମାତ୍ର ଜେଲରେ ଯେଉଁ ବନ୍ଦୀମାନେ ଥାନ୍ତି ସେମାନଙ୍କ ଆଚରଣର ସମ୍ବାଦ ପାଇ ଓ ଥରେ ଗୁଣନିଧି ବାବୁ ଓ ମୁଁ ଅଙ୍ଗେ ନିଭାଇ ଅତ୍ୟନ୍ତ ହତାଶ ହୋଇପଡ଼ିଲୁ। ଥରେ କଟକ ଜେଲରୁ ଦଳେ ରାଜବନ୍ଦୀ ପାଟଣା କ୍ୟାମ୍ପ ଜେଲକୁ ବଦଳି ହେଉଥିବା ଖବର ପାଇ ଗୁଣନିଧି ବାବୁ ଓ ମୁଁ ଷ୍ଟେସନ ଗଲୁ ସେମାନଙ୍କୁ ଭେଟିବା ପାଇଁ। ଯେଉଁ ଇଂରାଜୀ ସର୍ଜେଣ୍ଟ ସେମାନଙ୍କୁ ନେଇଯାଉଥିଲେ ସେ ଏପରି ବନ୍ଦୋବସ୍ତ କରିଥାନ୍ତି ଯେ କେହି ସେମାନଙ୍କ ପାଖକୁ ଯାଇ ପାରିବେ ନାହିଁ। ମୁଁ ସେ ସର୍ଜେଣ୍ଟଙ୍କ ସହିତ ଖୁବ୍ ନରମ ଭାବରେ କଥାବାର୍ତ୍ତା କରି ତାଙ୍କ ମନର ଧାରଣା ଜନ୍ମାଇଲି ଯେ କଂଗ୍ରେସଠାରୁ ମୁଁ ବହୁତ ଦୂରରେ ଓ ମୋର କେତେକ ବନ୍ଧୁଙ୍କ ସହିତ ମୁଁ ଦେଖା କରିବାକୁ ଚାହେଁ। ସେ ଶେଷରେ ରାଜି ହୋଇ ଆମକୁ ସେମାନଙ୍କ ପାଖକୁ ଛାଡ଼ିଦେଲେ। ଆମେ ଯାଇ ପହଞ୍ଚିବା ମାତ୍ରକେ ହେଲା ଆମ ଉପରେ ଗାଳି ବୃଷ୍ଟି ଯେ ଆମେ କାହିଁକି ସାବୁନ, ଚାଦର, ଲୁଗା ପ୍ରଭୃତି ବରାଦ ଅନୁସାରେ ଷ୍ଟେସନକୁ ନ ନେଇ ଯାଇଛୁ। ଅର୍ଥାଭାବ ଆନ୍ଦୋଳନର ଅବସ୍ଥା ମୁଁ ଯେତେ ବୁଝାଇବାକୁ ଚେଷ୍ଟା କରିଥାଏ ତେତେ ଗାଳି ବୃଷ୍ଟି ହେବାରେ ଲାଗିଥାଏ। ଶେଷରେ ଜଣେ ଲଙ୍ଗଳା ହୋଇ ଲୁଗା ଆମ ଉପରକୁ ରାଗରେ ଫୋପାଡ଼ି ଦେଲେ। ମ୍ରିୟମାଣ ହୋଇ ମୁଁ ଫେରି ବାଟରେ ଗୁଣନିଧି ବାବୁଙ୍କୁ କହିଲି, ଏଇ ତ ଆମେ, ଏଥିରୁ କେତେ ଦୂର ଯିବା? ଏଇଠି ଶେଷ ହେଲା ଲେଖକ ହରେକୃଷ୍ଣ ମହତାବଙ୍କ ଆତ୍ମଜୀବନୀ ସାଧନାର ପଥେର ପରିଚ୍ଛେଦ 1932ରୁ 1937ର ପ୍ରଥମ ଭାଗ। ଆଗାମୀ ଅଧ୍ୟାୟରେ ଆମେ ଏହାର ଦ୍ୱିତୀୟ ଭାଗ ଶୁଣିବା। ରହିଲି, ନମସ୍କାର।